오빠 머리 날리러. 자, 하벨라 예쁘다 돈다 너희. 나 말하는 재미니 뭐더라. 나 돈다고 내가 뭐 디어서 할 파니 보지 마. 너 কেମିତି ଆସିଲା? କେମିତି ଆସିଲା? ଠିକି ସତ କଥା ଆଉ ସେ ଶଳା ବେବି ଏଲା ହାବିଲାର ଷଣ୍ଢ ପୁରେଇ ଯାଇଥିବ। ତ କେହି ନାହାନ୍ତି ଦେଲୁ ଦେଲୁ ଘଟିଟା ଦେଲୁ ଖୋଟା ଧା ଏଠି ବସା ଦୁଗ୍ଧ ରେଟ୍ ବଢିଗଲାଣି ଏ କାଲି ସକାଳେ ଇଏ ଛେଳିଆ ଗାଁର ମାଇପ ମାନେ 50 ଟଙ୍କା ଦେଇ ମୋ ଦୁଗ୍ଧ କିଣିଛନ୍ତି। ଆଚ୍ଛା ମାଇପ ମାନେ ଦୁଗ୍ଧ କିଣିଛନ୍ତି 50 ଟଙ୍କା ଦେଇ ପଚାରୁନ ପଚାର କଣ କଲା ସେ ଶଳା ପେଲା ଅଇଠା କରିଦେଲା। ତୋର ସିନା ବଢିଗଲା ମୋର କିନ୍ତୁ ସବୁ ଷ୍ଟକ୍ ଅଛି। ଆମ ବାହାଘର ପାଇଁ ଚିନି ଚାଉଳ ଅମୁଲ ସବୁ ଷ୍ଟକ୍ ଅଛି। ଆମେ ଟିକେ ଟେଷ୍ଟ କରିବା। ମୁଁ ତମକୁ 10,000 ଆଣିବା କଥା କହିଥିଲି ଆଣିଦେଲ। ଆର ପ୍ୟାଣ୍ଟରେ ରହିଗଲା ଆଉ ଥରକୁ ଆଣିଦେବି। ଆଉ ଜମା ସମ୍ଭାଳି ହଉନି। ମୁଁ କଣ କରିବି? ତମେ ସମ୍ଭାଳି ପାରିବନି ମୁଁ କଣ କରିବି କହିଲ ଟିକେ? ମୁଁ କଣ କରିବି? ତୁ ମତେ ଚୁମା ଦବୁ ମୁଁ ତତେ ଚୁମା ଦେବି। तो घरे के चुमा देते तू मत दबु चुमा अरे तो गाय के देते चुमा अनलियो तो पेरा मने साइ का छळे दो जरा का जो बणी Yeah.
पे रास्ते पकड़ो और थार से सब कथा जहाँ तमें चाहिए से यही ही होबो तोरे काम करे कौन करिब बुरा तो ये समय किसी माल फसे दे हमें जाके हनीमून का बाहर जाएगी आसम और बुरी जी बता तमें जहाँ चाहिए ओ एला तमें जहाँ चाहिए से यही होबो अंधली लो तोर इच्छा होजी कौन इच्छा होजी बाबू को जानी पारुनु तो दब्बा को कौन दबो आलो की ସେଇ ଭାଇ ଆଜି ମୋ ଠାରୁ
ମୋ ପଛରେ ଘର ଭିତରକୁ ଆସ କହିଲେ
ତମେ ସ୍ମୃତିକୁ ଏତେ ଭଲ ପାଉଥିଲ ତାହେଲେ କୁଆଡ଼େ ଗଲା ତମ ସ୍ମୃତି? ଏ ଘରର ମଣିଷମାନେ ତାକୁ ମିଳିମିଶି ମାରିଦେଲେ। ଭୁଲି ପାରୁନି ମୋ ସ୍ମୃତିକୁ ରାତିରେ ସାଇତି ରଖି ଆଉ ଜଣଙ୍କ ସାଥିରେ ବାସ ରାତି କରିବି କେମିତି? ତମେ କେବେ ଜାଣିବାକୁ ଚେଷ୍ଟା କରିଛ ସ୍ମୃତି କୁଆଡ଼େ ଗଲା, ତାକୁ କିଏ ମାରିଲା? ମୋ ବାପା ଆଇନ କାନୁନ ଭାଙ୍ଗି ସବୁ ପଙ୍ଗୁ କରିଦେଇଛନ୍ତି। କାହାକୁ କହିବି, କିଏ ବୁଝିବ? ତମେ ଜଣେ ଭୀରୁ କାପୁରୁଷ, ସେ ନିଜ ପ୍ରେମିକାକୁ ସୁରକ୍ଷା ଦେଇପାରିଲାନି, ସେ ତା ସ୍ତ୍ରୀକୁ କଣ ସୁରକ୍ଷା ଦବ? କେବଳ ମଦ ବୋତଲକୁ ସାଥୀ କରି ବଞ୍ଚିଛ। କାଲି ଯଦି ସେମିତି ପରିସ୍ଥିତି ମୋ ପାଇଁ ଆସେ, ନାଇଁ ସେମିତି ହବାକୁ ମୁଁ କେବେ ବି ଦେବିନି, କେବେ ନୁହଁ। ତାହେଲେ ଠିକ ଅଛି। ଆଜିର ଏ ମାସର ଦୀପକୁ ଛୁଇଁ ଶପଥ କରି କୁହ, ଆଜିଠାରୁ ତମେ ମଦ ପିଇବନି ଆଉ ସ୍ମୃତିର ମରଣ ଆସାମକୁ ତମେ ନିଶ୍ଚୟ ଖୋଜି ବାହାର କରିବ। କଥା ଦିଅ। ହଁ ମୁଁ କଥା ଦଉଛି, ମୁଁ ନିଶ୍ଚୟ ପାରିବି। ମୁଁ ଏ ମାସ ଯିବାକୁ ଶପଥ କରି କହୁଛି, ମୋ ସ୍ମୃତିର ହତ୍ୟାକାରୀକୁ ଖୋଜି ବାହାର ନ କଲା ପର୍ଯ୍ୟନ୍ତ କେବେ ବି ହେଇପାରିବନି ମାସ ରାତି, କେବେ ନୁହଁ। ये तो साधारण कथा देखिବାକୁ ଆସିଛି ଏ ମୂର୍ଖ ହୁଣ୍ଡାଟାକୁ ବୋଲି ରାଜ ପୁଅକୁ ବିବାହ କରି ମୋ ମୀରା କେମିତି ଦେଖାଯାଉଛି। ମୁଁ ତ ବୋହୂ ବେଶରେ ସଜେଇ ପାରିଲିନି, ଅନ୍ତତଃ ଧରଟିଏ ମୋ ମୀରାକୁ ବୋହୂ ବେଶରେ ଦେଖି ଏ ମନକୁ ବୁଝେଇ ଦେବି। ମୁଁ ପରା ତତେ ଭଲ ପାଏ। ମୁଁ ବି ତତେ ମନେ ମନେ ବହୁତ ଖୋଜୁଥିଲି। ସତରେ ମୁଁ ଜାଣିଛି ମୁଁ ମୀରା ମତେ କେବେ ଭୁଲି ନଥିବ। ଭଲ ପାଇ ନୁହଁ, ବରଂ ତୋ ପାଉଚିଟା ତତେ ଫେରେଇ ଦେବା ପାଇଁ। ମୁଁ ତ ତତେ ବାହା ହେଇପାରିବିନି, ତୋ ପାଉଚିଟା ମୋ ପାଖରେ ରହିବ କାହିଁକି? Umami
ତ ମନର ଦରକା କାହା ପାଇ କଲା ତ କାହା ପାଇବ ଭଲ କରିଛୁ ତମ୍ବ ଡାଳ ଦେଖି ବସା ବାନ୍ଧିଛୁ ଯେତେ ଜୋରରେ ପବନ ବହୁଛି ବୋଉ ସେ ଡାଳ ଭାଙ୍ଗିବାର ନାହିଁ ଏ ମୀରା ଠିକ କରିଛୁ ତୁ ଠିକ କରିଛୁ ଦାମୀ ଦାମୀ ଗହଣା ପିନ୍ଧିବୁ ବେଶୀ କାରରେ ବୁଲିବୁ ଚାକର ଚାକରାଣୀ ଛାଇ ରହିଥିବେ ହେଲେ ଏତେ ସୁଖ ମୁଁ ଦେଇଥାନ୍ତି କୋଉଠୁ ସୁତା ଶାଢ଼ୀ ଖଣ୍ଡେ ବି ତତେ ଦେଇପାରିନଥାନ୍ତି କେବେ ମୋ ଚୁଲି ଜଳି ନଥାନ୍ତା একদম ঠিক করছি তুই ঠিক করিছু ହଁ ମୁଁ ଠିକ କରିଛି ମୁଁ ପୁରୁଣା ସ୍ମୃତି ପୁରୁଣା ପ୍ରେମକୁ କଣ କିଏ ଭୁଲି ପାରେ ସହି ପାରିବନି ଉଭୟଙ୍କ ବିଚ୍ଛେଦଟା ଉଭୟ ପାଇଁ ଅସହ୍ୟ ହୋଇଗଲା ଇଏ ତୋର କେତେ ନମ୍ବର ପ୍ରେମିକା ନାଇଁ ନାଇଁ ତମେ ଯା ଭାବୁଛ ସେଇଟା ଠିକ ନୁହଁ ଆଉ କେଉଁଟା ଠିକ କୁହ ମାନେ କଥା କହିକି ଏଇ ଦେଖ ସିଏ ମୋ ହାରଟାକୁ ଚୋରି ନେବାକୁ ଚାହୁଁଥିଲା নাই বাবু উঠো বলবে বাবা রে নারী অভিনয়টা এমিতি করুছ যাত্রা ও চলচ্চিত্র চরিত্র মানবটা বহুত আগুକୁ ପଳେଇଲ এইটা যদি গোটিয়ে চোর তা সাଙ୍ଗরে প্রেমালাপ କରୁଥିଲ କାହିଁକି ନାଇଁ ନାଇଁ ମୋର ମୋ ହାରଟା ନ ନେବା ପାଇଁ ମୁଁ ତାକୁ ଅନୁରୋଧ କରୁଥିଲି ঠিক আছে এইটা যদি গোটিয়ে চোর এই চোর নিশ্চয় পনিশমেন্ট মারিব এই দিও এই চপ্পলের এটাକୁ পিটি পিটি বুঝাই দিও চোরি করিবাটা মহাপাপ ନାଇଁ ନାଇଁ ମୁଁ କରିବିନି যদি ନ କରିବ ଭାବି ଦେବି ତା ସହିତ ତମର ପାପ ସମ୍ପର୍କ ଅଛି ନାଇଁ ବାବୁ ଚୁପ୍ କର ପ୍ରଶ୍ନଟା ତମକୁ ନୁହେଁ আরে পিটিব কি নাই কহ আরে পিটিব কি নাই রে ହଁ ମୁଁ ପିଟିବି ମୋ ଦିଅ ମତେ ମୋ ଭୁଲ ପାଇଁ ତ ସେ ମତେ ମାରିଲେ ତମେ କଣ ତାଙ୍କୁ ମାରୁଛ চুপ কর তুমি গোটিয়ে চোর তোমার এতে নিরাপত্তি দরদ কাহিଁକି କାହିଁକି ନା ସେ ହଉଛି ମୋ ଜୀବନ ସହିପାରିବିନି ବାବୁ ସହିପାରିବିନି হে নারী তোকে শহে সলাম হে বন্ধু তুম পাদ ধূলি মতে টিকে দেই পারিব আরে কিয়ে কহে প্রেম বিলুপ্ত না শাশ্বত চিরন্তন অমর হে দুনিয়ার নারী পুরুষ মানে শিখ প্রেমর সংজ্ঞা ଭଲ ପାଉଥିଲ ନା ଏତେ ସ୍ୱାର୍ଥପର ହେଇଗଲ ତତେ ଏତେ ସ୍ୱାର୍ଥପର ହେଇଗଲ ନିଜ ସ୍ୱାମୀ ଆଗରେ ସତୀ ସାବିତ୍ରୀ କରିବା ପାଇଁ ଭଲ ଅଭିନୟ କଲ ବାବୁ ମୋର ଭୁଲ ହେଇଯାଇଛି ବାବୁ ଆରେ ଯିଏ ପ୍ରେମ କରିଛି ସିଏ ଜାଣିଛି ପ୍ରେମର ସଂଖ୍ୟା କଣ ଆଜକୁ ଅନେକ ଦିନ ହେଇଗଲା ମୋ ସ୍ମୃତି ମତେ ଛାଡି ଚାଲିଗଲା ବେଦୀ ଉପରେ ଛାଡି ଚାଲି ଯାଇଥିବା ଏଇ ପର ଦୋକାନୀକୁ ମୁଁ ଏବେ ବି ସାଇତି ରଖିଛି ବାବୁ ମୋର ଭୁଲ ହେଇଯାଇଛି ବାବୁ କେବେ
ଆଗକୁ କ୍ଷମା ମାଗ ଆଉ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କର। ଦେଖୁଛି ତତେ ତୁମେ ମାୟାବିନୀ ମୋ ଭଲ ପାଇବାକୁ ଫାଙ୍କି ଯାଇ ମୋ ଭାଇକି ଭଲ ପାଇ ଘର ବୋହୂ ହେଇଛୁ। ଆରେ ନାରୀ କହୁଛି ତତେ ଆଜି ତତେ ମାରୁ ମାରୁ ମାରିଦେବି। ମୋ ସ୍ତ୍ରୀ ଉପରକୁ ତୁ ହାତ ଉଠେଇ ପାରିବୁ? କୁହ ସେ କାହିଁକି ତୁମ ମାଲା? କହିବାରୁ ଏକା ମତେ ମାଡ଼ ମାରୁଛି। ମୁନା ମୁନା ଏଠିକି ଆସ କହୁଛି। ଏଠିକି ଆ। ଆଇ ମୋତେ ଭାତ ଚୋରି କଲୁ ତୁ? ଭାତ ଚୋରି କଲୁ ମାରିଦେବି ତତେ ଆଜି। ମୁଁ ଚୋରି କରିନି। ସ୍କୁଲରୁ ମୁଁ ମଧ୍ୟାହ୍ନ ଭୋଜନ ଖାଇ ତୁମମାନଙ୍କ ପାଇଁ ଖାଇବାକୁ ଆଣିଲି। ଆରେ ତୁ ତତେ କଣ ମନା କରିଥିଲେ ଘରକୁ ଆସିବା ପାଇଁ? ତୁ କାହିଁକି ଆସିଲୁ? ତୁ କଣ ଚାହୁଁଛୁ ଆମେ ତିନି ଜଣ ତମଠାରୁ ମରିବୁ? ତମେ ସେମିତି କୁହନି ଭାଇ। 3 ଦିନ ହେଲା କିଛି ଖାଇନଥିଲି ତ ସେଥିପାଇଁ ଭୋକ ବିକଳେ ଚାଲି ଆସିଲି। ମୁଁ ଚାଲି ଯାଉଛି ଭାଇ, ଚାଲି ଯାଉଛି। ଝିଅ ମୋ ସେମିତି ଚାଲିଗଲେ କେମିତି ହବ? ତମେ ଯୋଉ ଭୁଲ କରିଛ ତାର ପନିଶମେଣ୍ଟ ପାଇକି
ଫିକା ହେଇଗଲା ବନ୍ଧୁ ନାଇକା ପାଠ ପଢା ହେଇ ବୁଲି ବୁଲି ଆଜି ଥିଲେ ସିନା ବାଟ ନିଶ୍ଚିତ କୋନ ପାହାଡ଼ ଭିତରେ ଘୁରି ବୁଲୁଛି ଠିକ ସେମିତି ଯନ୍ତ୍ରଣାର ତାରଣରେ ମୁଁ ରକ୍ତାକ୍ତ ହୋଇଯାଉଛି ଏଠି ମୋ ପାଇଁ ସୁଖ ସଉକୁଡ଼ି ଦୁଃଖ ଭଗାଇ ଚାଲିଛି भाग्यता बेईमान कला संपर्क
ମଝିରେ ବାଳ ପଡ଼ିଗଲା ନିଜର ଲୋକ ତ ପର କରିଦେଲେ ବାପା ମୋର ଗୋଟେ କଥା ରଖିବ କହରେ ମୁନା ମୋ ମୁଣ୍ଡ ଦୁଇ ଶପଥ କରିବ ମତେ ଯୋଗୀ କରିଦିଅ ଶେଷରେ ଏତେ ବଡ଼ ମତେ ପକେଇଦେଲୁ କାଲି କିଏ ବିକ ଦେବ କି ନଦେବ ଯୋଗୀ ପୁଅ କରି କିଏ ବିକ ଗଣ୍ଡେ ନଦେବ ମତେ ଯୋଗୀ ବେଶରେ ସଜେଇ ଦିଅ ସଫା କରିଦେଲୁ। ଆରେ
निज रुमाल रे सफा करी बहुत बिंधा होची गोटे काम कर ओहो देह तो पूरा बिंधा होची पूरा नहीं छोड़ देलो देखो ये आकाश रे बसी पड़ची मोटा मोटा कि आकाश रे बसी पड़ची देखो अरे सही कंडीशन रे तो मोटा मैनेज करिछु ए कथा तुमने भूली जाइछु कहली पड़ा कोन करिवो अरे ना से सुनंदा एते
କାହିଁକି ଦଇବ ଆମ ଭାଗ୍ୟରେ ଲେଖିଦେଲା ଯେତେ କାନ୍ଦିଲେ ବି ଲୁହ ସରୁନି ଭରସା ଗଛରେ ଯାତନାର ଡାଳରେ ଲୁହର କିନ୍ତୁ କେମିତି ବଞ୍ଚିବା ବଞ୍ଚିବାକୁ ଲାଗେ ଡର ମୁଁ ପାଲଟି ଯାଇଛି ସବୁ ମଶାଣିର ଏ ଶୁଣ ଏତେ ଆଉ ତମେ ସେ ସକ ସକ କରି କାନ୍ଦନି ତମେ ତ ଘର ଯିବ ନିଶ୍ଚୟ କିନ୍ତୁ ଏଇ କଥାଟା ମନେ ରଖିଯିବ ଏ ଘରକୁ କେବେ ଯେମିତି ନ ଫେରେ ମୁଁ ଜାଣିଛି ଏ ଘର ପ୍ରତି ତମର ଲୋଭ ଅଛି ଦିନ ନା ଦିନ ନିଶ୍ଚୟ ଫେରି ଆସିବ ସେଇଥିପାଇଁ କହୁଛି ଯିବା ପୂର୍ବରୁ ଏ ଓଳି କାଗଜରେ ଦସ୍ତଖତ କରିଦେଇଛି একদম চোখ পাটির যদি পদে কথা মারে চক্কারে পিটি মুখ করে ନାଇଁ ମୋ ଭାଇକୁ ତୁମେ ମାର ନା ମୁଁ ଦସ୍ତଖତ କରିଦେବି ସୁନନ୍ଦା ଭାଗ୍ୟ ଆମ ସହିତ ବେଇମାନ କଲା ନିଜ ସହିତ ନିଜର ହେଲାନି ଯେତେ କାନ୍ଦିଲେ ବି ଲୁହ ସରୁନି ଯେତେ ଚାଲିଲେ ବି ଦୁଃଖର ଲମ୍ବା ରାସ୍ତାଟା କେବେ ବି ସରୁନି କାହିଁକି କେଜାଣି ଏତେ ଦୁଃଖ ଦେଲା ଉପର ବାଲା ବାବା ମୋ ଚାକିରି ମୁଁ ଆଉ ବଞ୍ଚିବିନି ବୋଉଲୋ ଏମିତି ଗୋଟିଏ ଇନ୍ଦୁମାନିଆ ଜନ୍ମ ଦେଲୁ ଯେ ଅଇଁଠା ତୋରାଣି ପିଇଲି ବାବୁମାନେ ଛାଡ଼ି ଯାଇଥିବା ଅଇଁଠା ତୋରାଣି ପିଇଲି ଶେଷରେ ଘର ଦ୍ୱାରା ଛାଡ଼ି ରାସ୍ତା ଘର ଗଛ ମୂଳେ ଶୋଇଲି କାହିଁକି
ତମେ ପୁଅକୁ ଧରି ବସିଥାଅ ମୁଁ ଯାଉଛି କିଛି ନେଇ ଆସିବି। ଆମ ଘରକୁ ଏତେ ବଡ଼ ବିପଦ ଆସିଛି କେବେ ବି ମୁଁ ବିକ୍ରି କରିବା ପାଇଁ ଚୋରି ଦୀପଟା କହିନଥିଲି। ମୋ ବାହାଘର ଶେଷ ସନ୍ତକ ସୁନା ଚୋରି ଦୀପଟ ତମେ ମତେ ଦେଇଥିଲ। ଆଜି ଯାଇ ମୁଁ ତାକୁ ବିକ୍ରି କରିନଥିଲି ହେଲେ ତମକୁ ମୋର ଏଇ ଚୋରି ଦୀପଟ ବିକ୍ରି କରିଦେଇ ମୋ ମୁଣ୍ଡ ପାଇଁ ଖାଇବା ଆଣିବ। ठीक अच्छी दिया जहाँ तुम इच्छा मंदिर रे जने दाता अन्नदान करुथिले मु सेही ठारो नेई आसीछि सुनो ना अरे तमे किछि कहू न काहे कि आमो मुना रो कोन है कि
ଶାଖା ପ୍ରଶାଖା ହରାଇ ଆମେ ଦୁହେଁ ଥୁଣ୍ଟା ବରଗଛ ପାଣ୍ଟି ଗଲେ ବସନ୍ତର ମାୟାଟା ବହିଲେ ବି ଆଉ ଶାଖା ପ୍ରଶାଖା କେବେ ବି ପଲ୍ଲବିତ ହବନି। ସୁନନ୍ଦା ଏ ସୁନନ୍ଦା ସୁନନ୍ଦା ଅପେକ୍ଷା କର ସୁନନ୍ଦା ମୁଁ ସାଙ୍ଗେ ସାଙ୍ଗେ ଆସୁଛି। রাস্তা একা একা করেছি কতটা যেମିତି ଆନ୍ଧ୍ରା ଦେଶିସ୍ ଆଉ ଆଗଟା ତ ବାରବାଟୀ ଶାଢ଼ୀ ହଉ আলো তো ভଳି সুন্দরী মাইকিনাକୁ ଦେଖିଲେ ମୋ ଦେହର ତାତିଟା ବଢିଯାଏ ଲୋ କାମନା ନିଆଟା ହୁତୁ ହୁତୁ ହେଇ ଜଳେ ମନଟା ଖାଲି ନାରୀ ମାଂସ ଖୋଜେ ପାଇଛି ମନର ବା ଛନ ଛନିଆ ହରିଣୀଟିଏ ପାଇଛି ଭୋକ ଆଜି ମୋ ଭୋକ ମେଣ୍ଟେଇ ଆଲୋ ଆ ମୁଁ ମତେ ହାତ ଧରୁଛି ଲୋ ମୁଁ ତ ଗଡ଼ଗଡ଼େ ପଡୁଛି ଜଳୁଥିବା କାମନା ନିଆକୁ ଟିକେ ଲିଭେଇ ଦେ ଆଲୋ ଆ
ମୋ କଥାରେ ତୁ ରାଜି ହେଇଗଲେ ତୁ ହବ ଏଇ ସକଳ ସାମ୍ରାଜ୍ୟର ଅଧିକାରୀ। ସେମିତି କଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ପୃଥିବୀଟା ଦୁଇ ଫାଳ ହେଇଯିବ, ଆଉ ଶ୍ୱଶୁର ବୋହୂର ସମ୍ପର୍କରେ କଳଙ୍କ ଲାଗିଯିବ। ଆଉ ସବୁ ଅପବିତ୍ର ପବିତ୍ର ହେଇଯିବ। ଆଉ ତ ଅପବିତ୍ର ଜିନିଷରେ ଗଙ୍ଗା ପାଣି ଛିଞ୍ଚିଦେଲେ ସବୁ ପବିତ୍ର ହେଇଯିବ। ଆଲୋ ତୋତେ ନେଇଯିବା ଗଙ୍ଗାରେ ବୁଡ଼େଇ ମାରିଯିବ। ଆଲୋ अरे माँ तो भाई को रामनारायण मारी नहीं किसी लाभ बोली गोटे भाई के तो किए अदा बड़ा करी जाइछि तबे ताको मारनी कौन होइछि मो भाई करो तो क्षमा कर दियो भाई ये तुम्हारा अवस्था करछि को भाई को आया स्कूल लेवल आ रहा वो भाई का बड़ा उससे से पेरिया और से बंद तो मार भाई ମୁଁ ତମ ଦେହ ତୁଇ ଶପଥ କରି କହୁଛି ଭାଇ ମୁଁ ଆଉ ଭୁଲ କରିବିନି କୁହ ଭାଇ କୁହ ଆଜି ମୋରି ଲାଗି ସେମାନେ ତମକୁ ମାରିଦେଲେ କଥା କୁହ ଭାଇ କଥା କୁହ
ତୋରେ ଚନ୍ଦ୍ର ବୋଲି ଡାକ ଭାଇ, ତୋରେ ଚନ୍ଦ୍ର ବୋଲି ଡାକ। କିଏ କିଏ ମୋ ଭାଇକି ମାରିଛି? ରାମ ନାରାୟଣ ମର୍ଦ୍ଦରାଜ। ଛାଡ଼ିବିନି ସେ ରାମ ଦାଦାକୁ। ଏବେ ଆମ ହାତରେ ହାତ ମିଶାଅ। ରାମ ନାରାୟଣ ମର୍ଦ୍ଦରାଜ ଆଉ ଶିବା। ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ତଥାପି ଭୁଲ ବଶତଃ ମୁଁ ତତେ ବହୁତ ଗାଳି ଦେଇଛି, କିନ୍ତୁ ପ୍ରକୃତ ସତଟା କଣ ମୁଁ ଜାଣିପାରିନଥିଲି। କଣ କଲ ତମେ? ତୋତେ ମିଛ କଥାରେ ତୋ ଭଲ ପାଇବାକୁ ଭାଙ୍ଗି ରୁଚି ଚୁରମାର କରିଦେଲ। କାହିଁକି? କଣ ପାଇଁ? ଭଲ ପାଇବାର ସ୍ୱାଦ ଏମିତି ଚକେଇକି ଏତେ ବଡ ଶକ୍ତ ଆଘାତ ଦେଲ ଯେ ମୋ ଜୀବନଟା ହେଇଗଲା ଯାଯାବର। ନା ଅଛି ଘର, ନା ଅଛି ପରିବାର, ସମସ୍ତଙ୍କୁ ହରେଇ ଆଜି ମୁଁ ଏକା। କାହିଁକି କାହିଁକି ମତେ ତମେ ଠକିଦେଲ? ମୁଁ କିନ୍ତୁ ସାଂଘାତିକ ଭାବରେ ଠକି ଯାଇଛି। ତୋ ଭଳି ଜଣେ ସରଳ ନିରୀହ ମଣିଷକୁ ଆଘାତ ଦେଇ ମୁଁ ସାଂଘାତିକ ଭାବରେ ଠକି ଯାଇଛି। ସବୁ ପରେ ବି ତୁ ମତେ କ୍ଷମା କରିଦେ। ମୁଁ ଆଉ କଣ ତମକୁ ନିଜର କରିପାରିବି? ମୋ ଅଗଣାର ଚଉରା ମୂଳରେ ସଞ୍ଜବତୀ ଜାଣିପାରିବ? ମୋ ବୟସୀ ସ୍ୱରରେ ପାଗଳି ହେଇ ନାଚି ପାରିବ? ତମଠାରୁ ମୋ ଦୂରତା ବହୁତ ଦୂରେଇ ଯାଇଛି। ମୁଁ କିନ୍ତୁ ପୁରା ଏକା ହେଇଯାଇଛି। ପରସ୍ତ୍ରୀ, ତମେ ହେଇଯାଇଛ ମୋ ପାଇଁ ପର ସ୍ତ୍ରୀ। ଭାଙ୍ଗି ଯାଇଥିବା କଳସୀ କଣ କେବେ ଯୋଡି ହେଇପାରେ? ଆକାଶରୁ ଚିଡ଼ି ଯାଇଥିବା ତାର କଣ କେବେ ଯୋଡି ହେଇପାରେ? କେବେ ସମ୍ଭବ? ଆଉ କାହିଁକି ବତାଉଛାରି ମୋ ବାଟ ବଦଳଉଛ? ମୋର ଏ ଦୁନିଆରେ କେହି ନାହାନ୍ତି। କାହିଁକି? ତମ ସ୍ୱାମୀ ସେ ବାହାରେ ରୁହନ୍ତି। ମୋ ଶ୍ୱଶୁର ହଉଛନ୍ତି ଗୋଟେ ରାକ୍ଷସ। ମୁଁ ତ ଆଉ ସେଠିକି ଯିବିନି। ଆଉ ରହିଲା ମୋ ଭାଇ, ସିଏ ତ ଚାଲିଗଲା। ମୁଁ ରହିବି କୋଉଠି? ତାମାନେ ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ତୋରି ପାଖରେ ରହିବାକୁ ଚାହୁଁ। ନା, ଅସମ୍ଭବ। ତୋ ପାଖରେ ଅସମ୍ଭବ ହେଇପାରେ, କିନ୍ତୁ ମୋ ପାଖରେ ନୁହେଁ। ଆ ମା, ତୁ ମୋ ପାଖକୁ ଆ, ଚାଲ ମୋ ଘରକୁ ଚାଲ। ଆ ମା। କୁଆଡେ ବାହାରିଲି? ପଛରୁ ଡାକିବା ମୋ ଅଭ୍ୟାସ ହେଇଗଲାଣି। କୁଆଡେ ବାହାରିଲି, କୁଆଡେ ଯିବି, ସେ କଥା ତମକୁ କହିଯିବି? ତମର କିଏ କି? ତମେ କଣ ମନେ ମନେ ଭାବୁଛ ମୋ ସ୍ୱାମୀ? ଆଚ୍ଛା ଗୋଟେ କଥା କହିଲ, ମୋ ସ୍ୱାମୀ ଆମର ଯୋଗ୍ୟତା ତମର ଅଛି ନା? ଅଛି ସେ ଯୋଗ୍ୟତା? ମାଇଚିଆ କୋଉଠିକା? ମୁଁ ମାଇଚିଆ ନୁହଁ। ସେଦିନ ତୋ ଭାଇ ମତେ ଫସେଇ ମାଇଚିଆ ସଜେଇ ଦେଇଥିଲେ। ଆଜି ତୁ ଦେଖିବୁ ମାଇଚିଆ ନା ଅଣ୍ଡିରା। ତାମାନେ କଣ କହିଲୁ? କଣ କହିଲୁ? ମାଇଚିଆ।
ତମେ ସକାଶେ ଜଗିଛ କାଇଁ ତମ ସ୍ୱାମୀ ମରିଗଲେ କି? ଆରେ ନାଇଁ ମ ସେଟା ମରିନି ଯଦି କହିବ ତାକୁ ମୁଁ ଡିଭୋର୍ସ ଦେଇଦେବି ଆରେ କୁହ ତମେ ମତେ ମ୍ୟାରେଜ କରିବ ନା ନାହିଁ ଆରେ ଗୋଟେ ବେଶ୍ୟା କେବେକାର ସ୍ତ୍ରୀ ହେଇଛି କେମିତି କେମିତି ଭାବିପାରୁଛ ମୁଁ ତମକୁ ମ୍ୟାରେଜ କରିବି? ବିଶ୍ୱାସଘାତ ତୋରି କଥାରେ ପଡି ମୋ ନିଜ ହାତରେ ନିଜ ସଂସାରକୁ ଭାଙ୍ଗିଦେଲି ଏବେ କଣ କହୁଛୁ ନା ମୁଁ ଗୋଟେ ବେଶ୍ୟା ମାରିଦେବି ତୋତେ ମାରିଦେବି चंद्र समस्त आदि मर आज तू मर आसगल पुणी मर शेष दिन रामनारायण मत आज गला
सुख आम पे सौतुरी साजिला दुख भगारी साजिला एठी आम पे सुख सौतुरी दुख भगारी